ଦେଶର ଅନ୍ୟ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ପରି ଆମ ରାଜ୍ୟରେ ମଧ୍ୟ ଅନେକ ନାଗରିକ ଅଛନ୍ତି ଯେଉଁମାନେ ଅଣସଂଗଠିତ କ୍ଷେତ୍ରରେ କାମ କରୁଛନ୍ତି। ତେଣୁ ଓଡ଼ିଶାରେ ଏହି ଯୋଜନାରେ ଅନେକ ହିତାଧିକାରୀ ସାମିଲ ହୋଇଛନ୍ତି। ଓଡ଼ିଶାର ଯେତିକି ହିତାଧିକାରୀ ଏହି ଯୋଜନାରେ ସାମିଲ ହୋଇଛନ୍ତି ସେମାନଙ୍କ ସଂଖ୍ୟା 22 ଲକ୍ଷରୁ ଅଧିକ ହେବ ବୋଲି ଜଣାପଡ଼ିଛି। ଆଗକୁ ଏହି ସଂଖ୍ୟାରେ ଆହୁରି ବୃଦ୍ଧି ଘଟିବ ବୋଲି ଆଶା କରାଯାଉଛି। ତେବେ ଏହି ସଂଖ୍ୟା ପୂର୍ବରୁ ସେପରି ସନ୍ତୋଷଜନକ ନଥିଲା। ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାର ସ୍ଥିତି ନୈରାଶ୍ୟଜନକ ଥିବାରୁ ଏକଦା ପୂର୍ବ ସରକାରଙ୍କ ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖି ଉଦ୍ବେଗ ପ୍ରକାଶ କରିଥିଲେ କେନ୍ଦ୍ର ସରକାର। ରାଜ୍ୟର ବିଭିନ୍ନ ବିଭାଗ ଅଧୀନରେ କାର୍ଯ୍ୟ କରୁଥିବା ଅଣସଂଗଠିତ ଶ୍ରମିକ ଯେପରିକି ଅଙ୍ଗନବାଡ଼ି କର୍ମୀ, ଆଶାକର୍ମୀ, ନିର୍ମାଣ ଶ୍ରମିକଙ୍କ ଭଳି ଶ୍ରେଣୀର କର୍ମଚାରୀଙ୍କ ସାମାଜିକ ସୁରକ୍ଷା ଲାଗି ସେମାନଙ୍କୁ ଅଟଳ ପେନ୍ସନ୍ ଯୋଜନାରେ ସାମିଲ କରାଯାଇପାରିବ ବୋଲି କୁହାଯାଇଥିଲା। କେନ୍ଦ୍ରର ଏହି ଚିଠି ପରେ ଚେତିଥିଲେ ପୂର୍ବର ରାଜ୍ୟ ସରକାର। ତେବେ ଏହି ଯୋଜନାରେ ଓଡ଼ିଶାରେ ଆଖିଦୃଶିଆ ପରିବର୍ତ୍ତନ ଆସିଛି ଏବଂ ଅଧିକ ହିତାଧିକାରୀ ଯୋଡ଼ି ହୋଇପାରିଛନ୍ତି। ତେବେ ଯେଉଁମାନେ ସାମିଲ ହୋଇଛନ୍ତି ଆସନ୍ତୁ ସେମାନଙ୍କ ମୁହଁରୁ ଶୁଣିବା ସେମାନଙ୍କ ନିଜ କଥା। ଆଉ ମଧ୍ୟ ଶୁଣିବା ଏ ବାବଦରେ କ'ଣ କହୁଛନ୍ତି ସମାଜ ସଚେତନ ବ୍ୟକ୍ତି। ସେ ପେନ୍ସନ୍ ଯୋଜନାରେ ପେନ୍ସନ୍ ତ ନୁହେଁ, ସେଇଟା ଗୋଟେ ପ୍ରକାର ଇନ୍ସୁରାନ୍ସ ମଧ୍ୟ। ଆଉ ଯିଏ ଯଦି ମରିଗଲେ ବି ସେତିକି ପଇସା ତାଙ୍କୁ ଯିବ। 18ରୁ 40 ବର୍ଷ ବୟସ ମଧ୍ୟରେ ଯିଏ ବି ସେଇଟା କରିପାରେ, ଘରର ଯେକୌଣସି ଫ୍ୟାମିଲି ମେମ୍ବର ନାଁରେ ସେ ଇନ୍ସୁରାନ୍ସ କହ କି ପେନ୍ସନ୍ ଯୋଜନା କହ, ସେଇଟା ହେଇପାରେ। ସେଥିପାଇଁ ସମସ୍ତଙ୍କୁ ଅନୁରୋଧ ଯେ ସମସ୍ତେ ସେ ପେନ୍ସନ୍ ଯୋଜନା କରନ୍ତୁ। କାହିଁକି ସୁବିଧା ଅସୁବିଧା ମଣିଷ ଜୀବନରେ ଲାଗି ରହିଛି, ଆଉ କେତେବେଳେ ସେଇଟା ସବୁବେଳେ କାମ ଦେବ। ଆପଣଙ୍କର କିଛି ହେଇଗଲେ ଘରର ଫ୍ୟାମିଲି ମେମ୍ବର ମଧ୍ୟ ଉପକୃତ ହେବେ। ଏଇଟା ବହୁତ ଲାଭାର୍ଥୀ ଯୋଜନା, ଯେଉଁମାନେ କି ମାନେ ଶ୍ରମିକ ଶ୍ରେଣୀ ଲୋକ ଯେଉଁମାନେ କି ମାନେ ପେନ୍ସନ୍ ଯୋଜନା କିମ୍ବା ସେମାନେ କିଛି ସଞ୍ଚୟ କରିପାରନ୍ତି ନାହିଁ, ସେମାନଙ୍କ ପାଇଁ 60 ବର୍ଷ ଉର୍ଦ୍ଧ୍ୱରୁ ସେମାନେ କିଛି ପେନ୍ସନ୍ ପାଇପାରିବେ। ଏଥିପାଇଁ ସରକାର ଏଇଟାକୁ 2015ରେ ଆଣିଥିଲେ ଏଇ ଯୋଜନାକୁ। ଏହି ଯୋଜନାରେ 18ରୁ 40 ବର୍ଷର ବ୍ୟକ୍ତି କିମ୍ବା ପୁରୁଷ କିମ୍ବା ମହିଳା ଏମାନେ ଭାଗ ନେଇପାରିବେ। 18 ବର୍ଷ ଯେତେ କମ୍ ଆୟୁରେ ଆମେ ଏଇଟାକୁ ଆରମ୍ଭ କରିବା, ଆମେ ସେତେ ଲାଭ ପାଇପାରିବା, ସେତେ କମ୍ ପଇସାରେ ଆମର ଏଇଟା ଆରମ୍ଭ ହୋଇପାରିବ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।